ସେହି ଜାଗାରୁ ଆଜି ଯାଏଁ କିଏ ଜୀବନ୍ତ ଫେରିନି। ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସାମ୍ନା। ଏମିତି କ'ଣ ହେଇଥିଲା ଜାଣିବାକୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆଲୋକ ଆଉ ମୋ ସହ ଅଛନ୍ତି କାୟରା, ଯିଏକି ସେହି ଅତୀତର ଏକ ଅଫିରା ରାଜ୍ୟକୁ ଯାଇ ଫେରି ଆସିଛନ୍ତି। ଆଜି କଥା ହେବା କିଛି ଏମିତି ଅଭୁଲା ସ୍ମୃତି ବିଷୟରେ। ଆମର ଏହି ସ୍ପେଶାଲ ଏପିସୋଡ को आपण मानकु स्वागत। आज आमे जुरासिक वर्ल्ड विषय आलोचना करिबा। ସେହି ଦିନ ଆମେ ଦୁହେଁ ଯାଇଥାଉ ଓଡ଼ିଶା ରିସର୍ଚ୍ଚ ସେଣ୍ଟର को। ଆଉ ସେଠି ଆମକୁ ମିଳେ ସେହି ମ୍ୟାପ୍ ଯାହା ଆମକୁ ସେହି ଅଫେରା ଦୁନିଆକୁ ଯିବାକୁ ଏକ କୌତୁହଳ ସୃଷ୍ଟି କରିଥିଲା। ମୁଁ ପ୍ରଥମେ କାୟରାକୁ ସେହି ମ୍ୟାପ୍ ବିଷୟରେ ବୁଝାଇଲି ଏବଂ ସେଠାକୁ ଯିବା ପାଇଁ ପ୍ଲାନ୍ କଲୁ, କିନ୍ତୁ କାୟରା ଦେଖ ଆଲୋକ, ମୋତେ ଲାଗୁନି ସେହି ଜାଗାକୁ ଗଲେ ଆମେ ଫେରି परिबा। ପରେ ଉଭୟ ମିଶି ଡିସାଇଡ୍ କଲୁ ଏବଂ ବାହାରିଲୁ ସମୟର ସେହି ଯାତ୍ରା ଜୁରାସିକ୍ ୱାର୍ଲ୍ଡ କୁ। ଆମେ ରେଡି ହେଇ ଏକ ବୋଟ୍ ମାଧ୍ୟମରେ ବାହାରିଲୁ ସମୁଦ୍ର ପତନ ଠାରୁ ପ୍ରାୟ 3000 ମିଟର ଭିତରକୁ। କିନ୍ତୁ ଆମେ ଭାବିନଥିଲୁ ସମୁଦ୍ରର ସେହି ନୀରବତା ଭିତରେ ଲୁଚି ରହିଛି ଏକ ଅଶାନ୍ତ ଚକ୍ର। ଦିନଯାକ ଠିକ୍ ଠାକ୍ ସବୁ ଗଲା। ହଠାତ୍ ସନ୍ଧ୍ୟାରେ ମାଡ଼ି ଆସିଲା ଝଡ଼ ଏବଂ ଆମକୁ ଟାଣି ନେଲା ତା ଭିତରକୁ। ଯେତେବେଳେ ଆମେ ଆଖି ଖୋଲିଲୁ ଦେଖିଲୁ ଆମେ ଜୀବିତ। ତାପରେ ପୁରା ରାତି ସେଠାରେ କଟିଲା। ସକାଳେ ଆମେ ଜାଣିବାକୁ ପାଇଲୁ ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଥିଲୁ ଯେଉଁଠାକୁ ଆମର ଆସିବାର ଥିଲା। ଆମେ ଦୁହେଁ ଚାଲିଲୁ ଅତୀତର ଇତିହାସ ଗର୍ଭରେ ଲୋପ ପାଇଯାଇଥିବା ସେହି ଜୀବମାନଙ୍କ ଦୁନିଆ ଦେଖିବାକୁ। କିନ୍ତୁ ଏହି ଉତ୍ସାହ ଯେ କିଛି ସମୟରେ ବଦଳିଯିବ ଆମକୁ ଜଣା ନଥିଲା। ହଠାତ୍ ଆମ ପଛରେ ପଡ଼ିଗଲେ 2ରୁ 3ଟି ଡାଇନୋସର। ଆମେ ଦୌଡ଼ି ଦୌଡ଼ି ଏକ ଖଣ୍ଡିଆ ବ୍ରିଜ ପାଖରେ ପହଞ୍ଚିଗଲୁ। ଦେଖିଲୁ ସେଠାରୁ ଆଉ ରାସ୍ତା ନାହିଁ। କ'ଣ କରିବୁ କିଛି ନ ଭାବି ଡେଇଁ ପଡ଼ିଲୁ ସେହି ବିଶାଳ ନଦୀକୁ। ଆମେ ଭାବିଲୁ ଆଉ ଆମେ ବଞ୍ଚିବୁନୁ। କିନ୍ତୁ ହଠାତ୍ କାଳୁ ଭାଇ କୁଆଡ଼େ ଥିଲେ ଏକ ବୋଟ୍ ନେଇ ଚାଲି ଆସିଲା ଆଉ କହିଲେ, भाई जल्दी बोट को आसी जाओ। ଆମେ ବସି ପଡ଼ିଲୁ। କାୟରେ ତାଙ୍କ ବିଷୟରେ ପଚାରିବାରୁ ସେ ବିରକ୍ତ ହେଉଥିଲେ। ତମେ କିଏ ଏଠି କ'ଣ କରୁଛ? रे भाई ताकू कह टिके धीरे बसिबो नहेले। ସେ ଆମକୁ ନେଇଗଲେ ଏକ ଏମିତି ଜାଗାକୁ ଯେଉଁଠାରୁ ଫେରିବା ସମ୍ଭବ ଥିଲା କିନ୍ତୁ ସହଜ ନଥିଲା। ମୁଁ ମୋ ରିସର୍ଚ୍ଚ ପାଇଁ ଏଠି ଫସି ଯାଇଛି। ସେଠାରେ ଏକ ରିସର୍ଚ୍ଚ ସେଣ୍ଟର। ଆମେ ବିଶ୍ୱାସ କରିପାରିଲୁ ନାହିଁ। ସେଠାରୁ ଫେରିବା ପାଇଁ ମେସେଜ କରିବାକୁ ଥିଲା। ମେସେଜ ତ ହୋଇଗଲା, ବଟ୍ ଭୁଲରେ ଟିରେକ୍ସ ଲକ୍ ହେଇଗଲା ଏବଂ ହଠାତ୍ ଦୁନିଆର ସବୁଠାରୁ ବଡ଼ ଖତରନାକ ଡାଇନୋସର ଚାଲି ଆସିଲା ଆମ ସାମ୍ନାକୁ। ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଲା ଓ ଆମକୁ ମାରିବାକୁ ଆମ ପଛରେ ଗୋଡ଼େଇଲା। କିନ୍ତୁ କାଳୁ ଭାଇ ଆମକୁ ଏକ ଜିପ୍ ଦେଖେଇଲେ। ଆମେ ସେହି ଜିପ୍ରେ ତ ବାହାରିଗଲୁ, କିନ୍ତୁ ଟିରେକ୍ସ ଆମ ପିଛା ଛାଡ଼ିଲା ନାହିଁ। ହଠାତ୍ ଆମ ଜିପ୍ଟି ଓଲଟି ପଡ଼ିଲା ଏବଂ ସେହି ଟିରେକ୍ସ ଆମ ପାଖକୁ ଚାଲି ଆସିଲା। କିନ୍ତୁ ମୁଁ ଏକ ନିଆଁହୁଳା ସାହାଯ୍ୟରେ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ହଠାତ୍ ସବୁ ସରିଗଲା। ଏକ ଆଗ୍ନେୟ ଉଦ୍ଗୀରଣ ବିସ୍ଫୋରଣ ହେଲା ଏବଂ ସବୁ ଡାଇନୋସରକୁ ନିଜ ଭିତରକୁ ଟାଣିନେଲା। ଆଉ ସେତେବେଳେ ହେଲିକପ୍ଟର ମଧ୍ୟ ଆସି ପହଞ୍ଚିଗଲା ଆମକୁ ନେବା ପାଇଁ। ଆମେ ସେଠାରୁ ବାହାରି ଆସିଲୁ। ଆଉ କେବେ ଏମିତିକା ପ୍ଲାନ୍ କରିବନି। ଏଭଳି କାହାଣୀ ବିରଳ ଥିଲା କିନ୍ତୁ ଆଲୋକ, ବିଚିତ୍ର ନଥିଲା। ଆମେ ଏହି ନର୍କ ଫେରିଯିବା କେବେ ଭାବି ନଥିଲି। ଯଦି କାହାଣୀଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ ରହିଲୁ। ନମସ୍କାର।